ମୁଁ ସକାଳୁ ସକାଳୁ ଉଠିଲା ବେଳକୁ ରୂପକ ପୁରା ଗରମ ଗରମ ତେଲରେ ପୁରା ପିଆଜ, ଆଳୁ ଆଉ ଭୃସଙ୍ଗ ପତ୍ର ପକେଇ ପୁରା ଗରମ ଗରମ ପକୁଡ଼ି ପୁରା ଛଣା ହେଉଛି। ମାନେ ଦେଖିକି ଟୋଟାଲ୍ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଇଥିଲି ମୁଁ। ତାପରେ ମୁଁ କ'ଣ ଭାବିଥିଲି କି ମୁଁ ବ୍ରେକଫାଷ୍ଟ ଖାଇବିନି, ପଖାଳ, ପକୁଡ଼ି, ପାମ୍ପଡ଼ ଆଉ ତରକାରୀ ଟିକେ ନାକୁ ଖାଇକି ପେଟେ ମୁଁ ଇନଷ୍ଟିଟ୍ୟୁଟ୍ ପଳେଇଥିଲି। ଇନଷ୍ଟିଟ୍ୟୁଟ୍ରୁ ଫେରିକି ଆସି ସାରିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଫିର୍ ବି ମୁଁ ଜିମ୍ ବାହାରିଥିଲି, କାରଣ ଜିମ୍ ଯିବାଟା ନିହାତି ଦରକାର ଡେ ଟୁ ଡେ ଲାଇଫ୍ରେ। ଜିମ୍ରୁ ଆସିଲା ପରେ ଭାବିଥିଲି କି ମୋର ତ ପ୍ରୋଟିନ୍ ସେକ୍ ଖତମ ହେଇଯାଇଛି, ସେଥିପାଇଁ ମୁଁ ଚିକେନ୍ କବାବ ଟିକେ ଆଣିକି ଆସିଥିଲି। ବଟ୍ ମୁଁ ଘରକୁ ଆସି ଚିକେନ୍ କବାବ ଖାଇଲା ବେଳକୁ ମୁଁ ଦେଖିଥିଲି କି ରୂପକ ଅଲରେଡ଼ି ଚିକେନ୍ ଆଣିକି ବି ଆସିଛି, ମାନେ ଆମ ଦୁଇ ଜଣଙ୍କ ପାଇଁ। ତ ସେ ଯେତେବେଳେ ଚିକେନ୍ ବନାଉଥିଲା, ମୁଁ ସେତେବେଳେ କବାବ ବି ଖାଇ ଦେଇଥିଲି। ଆଉ ସି ତାର ମୋର ମିଶିକି ଆକ୍ଚୁଆଲି ଆମେ କବାବ ଖାଇଥିଲୁ। ତାପରେ ଚିକେନ୍ଟାକୁ ମୁଁ ପୁରା ଭଲସେ ଧୋଇ ଦେଇଥିଲି। ରୂପକ ସେପଟେ ରସୁଣ ଛଡ଼େଇକି ଏକଦମ ଏକଦମ ତରକାରୀଟାକୁ ପୁରା ସେ ଆଉ ଝୋଳ ନ ରଖି ପୁରା କଷା ଭଳିଆ କରିଦେଇଥିଲା, କାରଣ ସକାଳର ଡାଲି ଥିଲା। ତ ଆମେ ଦୁଇ ଭାଇ, ମାନେ ସାଙ୍ଗଠାରୁ ସେ ଭାଇ ତ ଅଧିକା କହିବାକୁ ଗଲେ, ଆମେ ପୁରା ଆରାମସେ ପେଟେ ବସିକି ପୁରା ଚିକେନ୍ କଷା, ଡାଲି ଆଉ ଗରମ ଗରମ ଏକଉଁସୁଆ ଚାଉଳ ଭାତ ପୁରା ଆରାମସେ ଖାଇଥିଲୁ।